ବିରାଜିନୀ ମଲ୍ଲିକ ବୋଲିକି ଆସିଲା ସମୟରେ ବ୍ୟାଙ୍କରେ ପଚାରିଲା ସମୟରେ ବ୍ୟାଙ୍କ କର୍ମଚାରୀ କହିଲେ ତମର ଗୋଟିଏ ପଇସା ନାହିଁ, ତମେ କୁଆଡ଼େ ଆସିଛ? ଜମା ଖାତା ନୁ ଟଙ୍କା ଗାଏବ, ଗ୍ରାହକଙ୍କର ଅଜାଣତନେ ସବୁ ଟଙ୍କା ହଡ଼ପ, ସତୁର୍ଣ୍ଣ ଏତକା ଜମାକାରୀଙ୍କର ଅଭିଯୋଗ। ଟଙ୍କା ମାଗିଲେ ବ୍ୟାଙ୍କ ବାଲା ବେଫିକର, ଟଙ୍କା ନାଇଁ ଫେରାଲେ ଆନ୍ଦୋଳନ ଚେତାବନୀ। ବ୍ୟାଙ୍କ ନେ ସଞ୍ଚୟ ରଖିଥିବା ଟଙ୍କା ଖାତାନେ ନାଇଁ ନ, ଆଶ୍ଚର୍ଯ୍ୟ ହେଲେ ବି ଇଟା ସତ, ଗ୍ରାହକଙ୍କର ଅଜାଣତନେ ସବୁ ଟଙ୍କା ହଡ଼ପ ହେଇଛେ, ଏନ୍ତା ସାଙ୍ଘାତିକ ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲା ଧଳପୁର ଇଣ୍ଡିଆନ ବ୍ୟାଙ୍କ ନାଁରେ। କନ୍ଧମାଳ ଜିଲ୍ଲାର ଚକାପା ଥାନା ସଗଡ଼ା ସାହି ବିରଞ୍ଚି ମଲ୍ଲିକ ସଡ଼କ ଦୁର୍ଘଟଣାରେ ମରଣ ଉତାରୁ ବୀମା ଟଙ୍କା ଧଳପୁର ଇଣ୍ଡିଆନ ବ୍ୟାଙ୍କ ନେ ଜମାଖାତା ଖୋଲି 1,49,837 ଟଙ୍କା ନିଜର ଝି ବିରାଜିନୀ ମଲ୍ଲିକର ନାଁରେ ଜମା କରିଥିଲେ। ଝି ବିହା ଘରେ କାମ ଦେବା ଆଶା ନେଇକରି ଝିର ଜମାଖାତାନେ ଟଙ୍କା ବାନ୍ଧିଥିଲେ। ହେଲେ ଝିର ବିହା ବୟସ ଆସିଲା ବେଲ୍କେ ବ୍ୟାଙ୍କକେ ଯାଇ ଟଙ୍କା ଉଠାବାକେ ଗଲା ବେଲ୍କେ ଖାତାନେ ଟଙ୍କା ନାଇଁ ନ। ଇଟା ଜାଣି ଝି ବିରଜାନୀ ମଲ୍ଲିକ ଗଲା ବରଷ ତାଙ୍କର ମରଣ ହେଇଥିଲା। ଏବେ ଟଙ୍କା ଲାଗିର ବିଧବା ମା ନମିତା ବାରବାର ବ୍ୟାଙ୍କକେ ଧାଇଁ ଧାଇଁ ହତାଶ ହେଲେନ। ହେଲେ ଟଙ୍କା ମିଳିବା ବଦଲେ ଖାଲି ମିଳୁଛେ ପ୍ରତିଶ୍ରୁତି, ଯାହାର ଲାଗି ଏ ଆଦିବାସୀ ପରିବାର ଝିର ମରଣରୁ ବ୍ୟାଙ୍କ ବାଲାଙ୍କ ପ୍ରତିଶ୍ରୁତି ନେ ଜୀବନ କାଟୁଛନ୍। ଝିଅ ଯେତେବେଳେ ଶାଶୁଘର ଯିବ ସେ ଟାଇମ୍ରେ ଆମେ ଉଠାଇବା ପରେ ଝିଅକୁ ଦେବୁ ବୋଲିକରି ଆମେ ପଇସାଟା ଇଏ କରିଥିଲୁ, ତା ବାପାର ଆକ୍ସିଡେଣ୍ଟ ପଇସାଟା, ସେଟା ପଇସାଟା ଆକ୍ସିଡେଣ୍ଟ ପଇସାଟା 1,50,000 ଟଙ୍କା ଆଣିକରି ଏଇନେ ଡିପୋଜିଟ୍ କରିଥିଲୁ। କଲା ପରେ ସେଠୁ ପଇସା ପାଇଁ ଆସିଲା ବେଳେ ପଇସା କହିଲେ ନାଇଁ ତମର, ଆଉ ସେ ଇଏଟା ଗୋଟେ ଦେଲୁ, ଆସିକି ଦେଲା ପରେ ସେମାନେ କହିଲେ ଯେ ନାଇଁ ଆଉ କେତେ ଦିନ ଜଗ ତାପରେ ଦେବୁ କହିଲେ। ହେଲା ପରେ ଆମେ ଜଗିଲୁ 6 ମାସ କାଳ, ହେଲେ ଆସ ଆଉ ହେଲା ନାହିଁ। ହେଲା ପରେ ସେ ଝିଅଟା ଯେତେବେଳେ ଆକୁ ହେନ୍ତି କହିଦେଲେ ସେ ଆସିକରି ବୋଲା କହେ ବୋଉ ଆଉ ମୁଁ ପଇସା ଆଣିପାରିବି ନାହିଁ ବୋଲିକରି କହିକରି ତ ସେଠୁ ହେନ୍ତି ହୋଇଗଲା ଆଉ। ହେତିକି ତ ସେ ଚିନ୍ତା ମାଟିରେ କ'ଣ ହେଲା, ଜ୍ୱର ହେଇକରି ତ ଟିକେ ଟିକେ ଆରମ୍ଭ ହେଇଗଲା ଆଉ, ପଇସାଟା ମୋତେ ମିଳିଲା ନାହିଁ, ମୋ ବାପାର ପଇସାଟା ମୋତେ ରଖିଯାଇଥିଲ, ମୁଁ ଖର୍ଚ୍ଚ କରିଗଲେ ପାରିଲି ନାହିଁ ବୋଲିକରି କାନ୍ଦିଲା ଗୋଟେ ଦିନ। ତାପରେ ଆଉ ପଇସା ନାହିଁ ଯେତେବେଳେ କହିଦେଲେ ତ ତାର ମନ ଖରାପ ହେଇଗଲା ଆଉ। ଏବେ 6 ମାସ ହେଲା ପରେ ତାକୁ ଏଇ ଟଙ୍କା କୁଆଡ଼େ ଯାଇଛି ଆଉ କମ୍ପ୍ଲେନ୍ଟା ରଖନ୍ତୁ, ଆଉ କମ୍ପ୍ଲେନ୍ଟା ଆମେ ହେଇଛି ନା ନହେଇଛି ଆମେ କିଛି ଜାଣିପାରିଲୁନୁ କମ୍ପ୍ଲେନ୍ଟା, ଆଉ ଆମର କମ୍ପ୍ଲେନ୍ଟା ରଖନ୍ତୁ। ସେଠୁ କମ୍ପ୍ଲେନ୍ଟା ରଖିଲେ ରିସିଭ୍ କରିକି ଦେଲେ ଆମକୁ, ରିସିପ୍ଟ ଧରିକି ଗଲୁ, ଯାଇ ସାରିକି ତାପରେ ଆଉ କେତେ ଦିନ ଗଲା ପରେ ଝିଅଟା ଏକ୍ସପାର୍ଟ କରିଗଲା ଆଉ। ଝି ବିରାଜିନୀ ମଲ୍ଲିକଙ୍କର ଜମାଖାତାନେ 16/12/2015 ନେ ଖାତା ନମ୍ବର 6307512055 ନେ ଜମା କରିଥିଲେ 1,49,837 ଟଙ୍କା। ଜମାଖାତାନୁ 30/5/2016 ନେ 50,000, 6/11/2018 ନେ 8,000 ଟଙ୍କା ଲେଖା 7 ଥର, 10,000 ଲେଖା 2 ଥର, 20,000 ଲେଖା ଥରେ, ଆରୁ 5,000 ଟଙ୍କା ଥରେ ଜମାଖାତାନୁ ଗ୍ରାହକଙ୍କର ଅଜାଣତନେ ଟଙ୍କା ଉଠିଥିବା ବ୍ୟାଙ୍କ ଖାତା କହୁଛେ। ଏତାର ଖୋଲତାଡ଼ କରୁ କରୁ ଧଳପୁର ଇଣ୍ଡିଆନ ବ୍ୟାଙ୍କ ନେ ଏନ୍ତା 70 ଅତକା ଜମାକାରୀଙ୍କର କୋଟି କୋଟି ଟଙ୍କା ହଡ଼ପ ହେଇଥିବା ଜଣାପଡ଼ିଛେ। ଜଲ୍ଦି ଜମାକାରୀଙ୍କେ ଟଙ୍କା ନାଇଁ ଫେରାଲେ ଆଦିବାସୀଙ୍କର ଆଡ଼ୁ ଆନ୍ଦୋଳନ କରାଯିବା ବୋଲି କଡ଼ା ଚେତାବନୀ ଦିଆଯାଇଥିବା ବେଲ୍କେ ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ ବେଫିକର ରହିଛନ୍। ଯଦି ଏ ପ୍ରକାର ଯଦି ହେବ ଆମେ ଏଇ ଇଣ୍ଡିଆନ ବ୍ୟାଙ୍କ ଭରସା କରିବୁ କାହିଁକି? ଆଗାମୀ ଦିନକୁ ଆମେ ଯେହେତୁ କି ସେ ଜଣେ ନିରୀହ ଗରିବ ଆଦିବାସୀ ପରିବାର, ଆମେ ସମସ୍ତ ଆଦିବାସୀମାନେ ଆସିକି ନିଶ୍ଚିତ ଏଇ ବ୍ୟାଙ୍କ ବିରୋଧରେ ସଶସ୍ତ୍ର ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ଆମେ ପଇସା ପାଇନୁ ଆନ୍ଦୋଳନ ଆମର ଜାରି ରହିବ। ଟଙ୍କା ହଡ଼ପ ଘଟଣାରେ କେବେ ହେବା ତଦନ୍ତ, କିଏ ଉଠେଇଛେ ଜମାକାରୀଙ୍କ ଟଙ୍କା, ନିଜ ଟଙ୍କା ଫ୍ରି ପାଇବେ ତ ଜମାକାରୀ? ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।